ଗଞ୍ଜାମରେ ଡରାଉଛି ଅଶାନ୍ତ ସମୁଦ୍ର, କରାଳ ରୂପ ନେଇ ମାଡ଼ି ଆସୁଛି ଜନବସତି ଆଡ଼କୁ। ଏ ଦୃଶ୍ୟ ଆର୍ଯ୍ୟପଲ୍ଲୀର ସମୁଦ୍ରର ଉଚ୍ଚ ଜୁଆର ଆସି ଭାଙ୍ଗିଲା ମତ୍ସ୍ୟଜୀବୀଙ୍କ ଆଶ୍ରୟସ୍ଥଳ। ଛୋଟ ଛୋଟ ମନ୍ଦିର, ସମୁଦ୍ର ନିକଟରେ ଥିବା ରାସ୍ତା ଧୋଇ ହୋଇଯାଇଛି। ଏବେ ଆଉ ମାତ୍ର 50 ମିଟର ଦୂରରେ ରହିଛି ଗାଁ, ଆଗକୁ ରହିଛି ଲଘୁଚାପ। ଭୟଭୀତ ଅବସ୍ଥାରେ ଆର୍ଯ୍ୟପଲ୍ଲୀବାସୀ। ପୂର୍ବରୁ ଗଞ୍ଜାମ ଜିଲ୍ଲାର ରାମାୟପାଟଣା ଓ ପୋଡ଼ମ୍ପେଟା ଗାଁ ସମୁଦ୍ର ଗର୍ଭରେ ଲୀନ ହୋଇସାରିଛି। ଆଉ ଏବେ ଛତ୍ରପୁର ବ୍ଲକ ଆର୍ଯ୍ୟପଲ୍ଲୀ ସମୁଦ୍ର ଗର୍ଭରେ ଲୀନ ହେବା ଆଶଙ୍କା ଭିତରେ। ଭୟଭୀତ ଅବସ୍ଥା ରହୁଛି। ଏଠି ଗୋଟେ ସେଡ୍ ଥିଲା ଆଜ୍ଞା, ଏଠି ମାଛ ମାରିକି ଆସିଲା ପରେ ଏଠି ରେଷ୍ଟ ନେଉଥିଲେ, ଜାଲ ବୁଣୁଥିଲେ, ମାଛ ଶୁଖାଉଥିଲେ। ବର୍ତ୍ତମାନ ଏଇଟା ମଧ୍ୟ ଲୀନ ହୋଇଯାଇଛି ସମୁଦ୍ରରେ। ବର୍ତ୍ତମାନ ଆଗାମୀ ଦିନରେ ଯେଉଁ 22-23 ତାରିଖରେ ଲଘୁଚାପ ଆମର ଅଛି, ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଆଜିଠୁ ପୂର୍ଣ୍ଣିମାଟ ଜୁଆର ମାଡ଼ି ଆସି ସମୁଦ୍ର ପାଖକୁ ଆସିଗଲାଣି। ବର୍ତ୍ତମାନ 50 ମିଟର ଦୂରତାରେ ଅଛି ଗାଁ ବସ୍ତି ବାସିନ୍ଦା, ଆମେ ବହୁତ ଭୟ ଭିତରେ ଅଛନ୍ତୁ। ଆର୍ଯ୍ୟପଲ୍ଲୀ ନିକଟରେ ଗୋପାଳପୁର ପୋର୍ଟ ଏବଂ IREL ଭଳି ଶିକ୍ଷାନୁଷ୍ଠାନମାନ ରହିଛି। ଡ୍ରେଜିଂ ଏବଂ ପୋର୍ଟର ପଥର ବନ୍ଧ ଯୋଗୁଁ ଏଭଳି କୂଳ ଲଙ୍ଘୁଥିବା ପୂର୍ବରୁ ଅଭିଯୋଗ ହୋଇଥିଲା, ହେଲେ ପ୍ରଶାସନ ପକ୍ଷରୁ ବିହିତ ପଦକ୍ଷେପ ନିଆଯାଉନି। ପୂର୍ବ ସରକାର ଏ ସମସ୍ୟାର ସମାଧାନ ଲାଗି ସ୍ଥିତି ଅନୁଧ୍ୟାନ କରିବାକୁ ଚେନ୍ନାଇର ଏକ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା। ଏବେ ତାର ସ୍ଥିତି କ'ଣ କାହାରିକୁ ଜଣାନାହିଁ। ସ୍ଥାନୀୟ ଲୋକେ ନୂଆ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି, ଶୀଘ୍ର ସମୁଦ୍ର ନିକଟରେ ବନ୍ଧ ବନ୍ଧାଯାଉ। ବହୁତ ଡର, ରାତିରେ ଶୁଣି ହେଉନି, ଶୁଣିପାରୁନି, ଲୋକ ଶାନ୍ତିରେ ଶୁଣିପାରୁନାହାନ୍ତି, ବହୁତ ଅସୁବିଧା। ଜିଲ୍ଲା ପ୍ରଶାସନ ପୋର୍ଟର ମାନେ ବହୁତ ବାହାର ଆଲୋଚନା ହେଇଥିଲା, କିନ୍ତୁ ସୁଫଳ କିଛି ବାହାରିନି। ସେ ପ୍ରତିଶୁଦ୍ଧ ହେଉଛନ୍ତି, ପାଣିରେ ଗାର କାମ ଦେଉନି। କୋଟି କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଥିଲା ସୁରକ୍ଷା ପ୍ରାଚୀର, କିନ୍ତୁ ନିମ୍ନମାନର କାମ ଯୋଗୁଁ ଜୁଆର ମାଡ଼ରେ ଧୋଇଗଲାଣି। ଚିଲିକା ଭିତରେ ବୁଡ଼ିବାକୁ ବସିଛି ଜନବସତି। ଶୋଚନୀୟ ଅବସ୍ଥାରେ ବ୍ରହ୍ମଗିରିର ମୋଟଠାରୁ ସାତପଡ଼ା ପର୍ଯ୍ୟନ୍ତ ରହିଥିବା ନଡ଼ିଆ ଖିଣା ଲୁଣା ବନ୍ଧ, ମାଡ଼ି ଆସୁଛି ସମୁଦ୍ର ଏବଂ ଚିଲିକା ଜୁଆର ଧୋଇ ନେଉଛି ନଡ଼ିଆ ଖିଣା ଲୁଣା ବନ୍ଧ। ସୃଷ୍ଟି ହେବାରେ ଲାଗିଛି ବଡ଼ ବଡ଼ ଘାଇ, ବନ୍ଧ ଭାଙ୍ଗି ବୁଡ଼ାଇ ଦେଉଛି ଗାଁ ଗଣ୍ଡା। ଭୟକୁ ଛାତିରେ ଚାପି ଦିନ କାଟୁଛନ୍ତି ଚିଲିକା କୁଳିଆ 20 ଖଣ୍ଡ ଗ୍ରାମବାସୀ। ବ୍ରହ୍ମଗିରି ଏବଂ କୃଷ୍ଣପ୍ରସାଦର 30 ଖଣ୍ଡ ଗ୍ରାମ ପ୍ରତି ସୃଷ୍ଟି ହୋଇଛି ବିପଦ। ଫାଇଲିନ ବାତ୍ୟା ପରେ 2014 ନଡ଼ିଆଖିଆ ଲୁଣାବନ୍ଧର ଭିତ୍ତିପ୍ରସ୍ତର ପଡ଼ିଥିଲା, ହେଲେ 10 ବର୍ଷ ପରେ ବି ସରିପାରିନି କାର୍ଯ୍ୟ। ପୂର୍ବ ସରକାର ଅମଳରେ କେବଳ ଠିକାଦାର ପୋଷଣ ନୀତି ଯୋଗୁଁ ଆମର ମୋଟରଠୁ ଭାବକୁଣ୍ଡଳେଶ୍ୱର ବା ସାତପଡ଼ା ପର୍ଯ୍ୟନ୍ତ ଯେଉଁ ସୁରକ୍ଷା ପ୍ରାଚୀର ହେଉଛି ଚିଲିକା ଆଉ ସମୁଦ୍ରର, ତେଣୁ ସେଇଟା ପୁରା ନଷ୍ଟ ହେବାକୁ ବସିଲାଣି। ଯେହେତୁ ଜୁଆର ପାଣି ଆସି ମାଡ଼ିକି ବର୍ଷା ଦିନ ଥିଲା ଏବଂ ଜୁଆର ପାଣି ମାଡ଼ିକି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବାକୁ ବସିଲାଣି, ତେଣୁ ମିନିମମ୍ ତା'ର ଆଉ ଥରେ କାମ ହେବାର ଆବଶ୍ୟକତା ଅଛି। ଲୋକଙ୍କ ଅଞ୍ଚଳବାସୀଙ୍କ ସୁରକ୍ଷା ଦୃଷ୍ଟିରୁ ଆଉ ଥରେ କାମ ହେବା ଦରକାର। ଚିଲିକାର ଯେଉଁ ମାଡ଼ ହେଉଛି, ଯେଉଁ ଜୁଆର, ସେ ଜୁଆର ଏବେ ସବୁ କଟିକଟିକିରି ସେ ବର୍ତ୍ତମାନ ପାଇଁକା ପାଖାପାଖି ମିଶିବାକୁ ଲାଗିଲାଣି ସେ ପାଚିରଟା। ତ ଏବେ ଯେଉଁଭଳି ପରିସ୍ଥିତି ହେଲାଣି, ସେଠି ଯଦି ମାନେ କେଉଁ ଜାଗାରେ ଗୋଟେ ସାମାନ୍ୟ ଧସେଇଯାଏ, ତାହେଲେ ବୋଧେ ସେ ଗାଁ ଗୁଡ଼ାକ ସବୁ ଯାକ ଭାସିଯିବ। ପୂର୍ବ ସରକାର ଅମଳରେ ବଟି ଦେଇକି କଣ୍ଟ୍ରାକ୍ଟର କାମ କରୁଥିଲେ, ସେ ବର୍ତ୍ତମାନ ବର୍ଷା ହେଲେ ସେ ବନ୍ଧ ଧୋଇ ହେଇଯାଉଛି। ଧୋଇକି ଏବେ ତ 4-5 ଖଣ୍ଡ ଗାଁ ପାଣି ପଶିଯାଉଛି, ଚିଲି ସମୁଦ୍ର ଉଠିବ ମାନେ ପାଣି ପଶିଯାଉଛି, ମୋଟ ଭିତରେ ପାଣି ପଶୁଛି, ଅରକୁଦା ଭିତରେ ପୁରା ଜୁଆର ପଶିକି ଗାଁ ଭିତରେ ପାଣି ପଶୁଛି, ଗବକୁଣ୍ଡ ଭିତରେ ଗାଁ ଭିତରେ ପାଣି ପଶୁଛି, ଆଳୁପଟଣା ଗାଁ ଭିତରେ ପାଣି ପଶୁଛି। ବର୍ତ୍ତମାନ ସରକାର ଯେତିକି ଡେଭଲପମେଣ୍ଟ କାମ କରୁଛନ୍ତି ଓଡ଼ିଶାରେ, ଆମେ ଆଶା କରୁଛୁ ବ୍ରହ୍ମଗିରିବାସୀଙ୍କର କିଛି ଆଶା ପୂରଣ କରିବେ ଏବଂ ପ୍ରାଚୀର ଭଲ ଭାବରେ ସେଠି ତିଆରି କରିବେ ବୋଲି ଆଶା ଏବଂ ବିଶ୍ୱାସ ମଧ୍ୟ ଅଛି। ଦୀଘା ସହରକୁ ପଶିଲା ସମୁଦ୍ର ପାଣି, ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଦୀଘା ବେଳାଭୂମିରେ ଉଚ୍ଚ ଜୁଆର ପ୍ରଭାବରେ ସମୁଦ୍ର ପାଣି ସୁରକ୍ଷା ବନ୍ଧ ଡେଇଁ ବଜାର ଭିତରକୁ ପ୍ରବେଶ କରିଥିବା ଦେଖିବାକୁ ମିଳିଛି। ପୂର୍ଣ୍ଣିମା ପ୍ରଭାବରେ ସମୁଦ୍ରରେ ଉଚ୍ଚ ଜୁଆର ଅଧିକ ରହିଛି, ଯାହାଦ୍ୱାରା ସମୁଦ୍ର ପାଣି ସୁରକ୍ଷା ବନ୍ଧ ଡେଇଁ ଉପରକୁ ଆସୁଥିବାର ଦେଖିବାକୁ ମିଳିଛି। ଭୋଗରାଇରୁ ପ୍ରଦୀପ, ବ୍ରହ୍ମପୁର ବିଷ୍ଣୁ ପ୍ରଧାନଙ୍କ ସହ ପୁରୀରୁ କାଳୁଚରଣ ସାହୁଙ୍କ ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।